Welcome to back ସାଙ୍ଗମାନେ। ସମସ୍ତେ ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ କରିବା ଦହି ବାଇଗଣ। ଏଇଟା ମୋର ବହୁତ ଫେଭରାଇଟ୍ ଆଉ ପ୍ରାୟ ପିଲାଙ୍କୁ ପସନ୍ଦ ଥାଏ। ଯେଉଁମାନେ ସାଧା ଖାଆନ୍ତି, ସେମାନଙ୍କ ପାଇଁ ବହୁତ ମାନେ ସାଧା ରେସିପିଟେ ଆଉ ବହୁତ ଭଲ ବି ଲାଗେ, ଟେଷ୍ଟ ବି। ତ ମୁଁ ଏଠି ଦେଖନ୍ତୁ, ମୋର ଲମ୍ବା ବାଇଗଣ ନଥିଲା, ତ ମୁଁ ଏଠି ବାଡ଼ି ବାଇଗଣ, ଗୋଲ ବାଇଗଣ ନେଇଛି। ଲମ୍ବା ବାଇଗଣ ନେଲେ ଟିକେ ଭଲ ହୁଏ। ତ ମୁଁ ଏଠି ବାଇଗଣକୁ କାଟି ନେଇଛି। ଏଠି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେବି କିଛି ସମୟ। ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ କେବଳ କଲର୍ ପାଇଁ ହିଁ ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ତାପରେ ଆମେ ଦହିକୁ ଫେଣ୍ଟି ନେବା ଭଲସେ। ମୁଁ ଦେଖନ୍ତୁ, ଏଠି ଯେଉଁ ତାକୁ ଭଲସେ ଫେଣ୍ଟି ନେବି, କାହିଁକି ନା ଯେଉଁଟା ଗୋଲ ଗୋଲ ଥାଏ, ମାନେ ବବୁଲ୍ ଟାଇପ୍ର ଥାଏ, ସେଇଟା ରହିବନି, ମୁଣ୍ଡା ହେଇଥାଏ, ସେଇଟା ଭଲସେ ମେଲ୍ଟ ହେଇଯିବ। ମୁଁ ଏଠି 1 ଚାମଚ ଲୁଣ ଆଉ 1 ଚାମଚ ପୁରା ଆଡ଼୍ କରିଦେଇଛି ଚିନି। ପୁରା 1 ଚାମଚ ହେଇଛି। ଲୁଣ ଟିକେ କମ୍ ନେଇଛି ଚିନି ଠାରୁ। ଦେଖନ୍ତୁ, ଆମେ ପୁରା ଭଲସେ ଏମିତି ଗୋଳେଇ ନେବା। ଆପଣ ଚାମଚ ସାହାଯ୍ୟରେ ବି ଗୋଳେଇ ପାରିବେ। 1ରୁ 2 ମିନିଟ୍ ପୁରା ଭଲସେ ଗୋଳେଇ ନେବେ। ଦେଖନ୍ତୁ, ମୋର ଏଠି କେତେ ପ୍ଲେନ୍ ହେଇଯାଇଛି ଦହିଟି ଆଉ ମୁଣ୍ଡା ବି ନାହିଁ। ମୁଣ୍ଡା ପୁରା ଭଲସେ ଭାଙ୍ଗି ଯାଇଛି। ତାକୁ ଛାଡ଼ିଦେବା କିଛି ସମୟ ପାଇଁ ଆଉ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବେ। ତ ମୁଁ ଏପଟରେ କଢ଼େଇ ବସେଇ ନେଇଛି। କଢ଼େଇ ତାତିବାକୁ ଛାଡ଼ି ଦେଇଛି। ତାତି ଆସିଲାଣି କଢ଼େଇ, ମୁଁ ତେଲ ଆଡ଼୍ କରିଦେବି। ବାଇଗଣଟାକୁ ଭଲସେ ଭାଜି ନେବି। ପୁରା ଭଲସେ ଜାରିକି ଭାଜି ନେବା ବାଇଗଣଟିକୁ। ଦେଖନ୍ତୁ, କେତେ ବଢ଼ିଆ ସେ ତାତି ଗଲାଣି ତେଲ। ତଥାପି ମୁଁ ତାକୁ ଭଲସେ ପୁରା ପଚେଇକିରି, ତେଲଟା ପାଚେଇକିରି ହିଁ ତାକୁ ଭାଜିବା। ଏପଟେ ଦେଖନ୍ତୁ, ପାଣି ନେଇଛି, କିଛି ପାଣି ଆଡ଼୍ କରିବି। ମୁଁ ଏଠି ହାଫ୍ ଗ୍ଲାସ୍ ଠାରୁ ଟିକେ ଅଧିକ ନେଇଛି ପାଣି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ବେଶୀ ପତଲା କରିବେନି କିମ୍ବା ବେଶୀ ମୋଟା ବି କରିବେନି। ଟିକେ ପାଣି ଦେଇକି ମୁଁ ଆଉ ଥରେ ଗୋଳେଇ ନେଇଛି। ଆପଣଙ୍କ ଆପଣ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ଆଡ଼୍ କରିବେ। କେଉଁମାନଙ୍କୁ ଟିକେ ମିଠା ପସନ୍ଦ, କେଉଁମାନଙ୍କୁ ଲାଇଟ୍ ମିଠା ପସନ୍ଦ, ତ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ତେଲ ତାତି ଯାଇଛି। ଏବେ ମୁଁ ବାଇଗଣଟିକୁ ଆଡ଼୍ କରିଦେଇଛି। ବାଇଗଣଟି ମୁଁ ଏଠି ଅଧଘଣ୍ଟା ପ୍ରାୟ ଛାଡ଼ି ଦେଇଥିଲି ମସଲା ଗୋଳେଇ। ଯେମିତିକି ମସଲା ତ କିଛି ନୁହେଁ, କେବଳ ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ଦେଇକି। ଦେଖନ୍ତୁ, କେତେ ଏତିକି ମୁଁ କନସିଷ୍ଟାନ୍ସି ରଖିଛି, ବେଶୀ ପତଳା ନୁହଁ କି ବେଶୀ ଗାଢ଼ା ବି ନୁହଁ। ତ ଦହିଟା ପ୍ରିପେୟାର କରିବା ଭିତରେ ମୋର ବାଇଗଣଟି ହେଇଗଲାଣି। ମୁଁ ଏବେ ବସେଇ ନେବି ଗୋଟେ ପଟେ ଛୁଙ୍କ କରିବା ପାଇଁ। ମୁଁ କିଛି ତେଲ ଆଡ଼୍ କରୁଛି ଛୁଙ୍କ ପାଇଁ। ଗୋଟେ ଗୋଟେ କିମ୍ବା ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଜିରା, ନାହିଁ ତ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର, 3ରୁ 4ଟି ଡେମ୍ଫ। ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି। ପୁରା ଲଙ୍କାଟାକୁ ଭଲସେ ଭାଜି ନେବେ। ଆଉ କିଛି ଜିରା ମୁଁ ଏଠି ଆଡ଼୍ କରିବି। ଜିରା କେବଳ ଖାଲି ଜିରା, ଖାଲି ସୋରିଷ ଫୁଟିଲେ ବହୁତ ଭଲ ଲାଗେ ଦହି ବାଇଗଣରେ। ଜିରାଟା ଫୁଟି ଆସିଲାଣି। ଆମେ ଏବେ ଭଲସେ ଫୁଟେଇଦେବା। ତାପରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଟିକେ ଭଲସେ ଭାଜି ନେବା। ଭାଜି ନେଲା ପରେ ଦହି ବାଇଗଣଟା ବି ମୋର ହେଇଗଲାଣି ସବୁ। ତ ମୁଁ ତାକୁ ସବୁ ଯାକ ଥଣ୍ଡା ହେବାକୁ ଛାଡ଼ିଦେବା। ବାଇଗଣଟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ ଆଉ ସବୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ ଥଣ୍ଡା ହେଇଗଲାଣି। ଏବେ ସବୁ ମିଶାଇଦେବା। ଫାଷ୍ଟ ଦେଇଦେବା ଛୁଙ୍କ। ଛୁଙ୍କଟି ଆଡ଼୍ କରିସାରିଲା ପରେ ତାପରେ ବାଇଗଣଟାକୁ ଆଡ଼୍ କରିବା। ପଛରେ କିଛି ଆଡ଼୍ କରି ଗୋଳେଇ ନେବା ଫାଷ୍ଟ। ତାପରେ କିଛି ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଭଲସେ ଗୋଳେଇ ନେବା। ସରି, ମୋ ଫୋନ୍ଟି ଆକ୍ଚୁଆଲି ପଡ଼ିଯାଇଥିଲା ମୁଁ ଭିଡ଼ିଓ କରିବା ଟାଇମ୍ରେ। ଦେଖନ୍ତୁ, ଆମର ପ୍ରିପେୟାର ହେଇଯାଇଛି ଦହି ବାଇଗଣ। Thanks for watching. Like, subscribe ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।